କାଶୀରେ ଥିବା ଜ୍ଞାନାପି ମସଜିଦରେ ଅଛି ଶିବଲିଙ୍ଗ। ହଁ ମସଜିଦରେ ପୁଣି ଶିବଲିଙ୍ଗ? ହଁ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଡିଟେଲରେ ବୁଝେଇଦେବି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗୋଟେ ବିରାଟକାୟ ହିନ୍ଦୁ ମନ୍ଦିରକୁ ଭାଙ୍ଗି ସେଠି ତିଆରି ହୋଇଥିଲା ବାବ୍ରି ମସଜିଦ, ଯାହାର ପ୍ରମାଣ ମିଳିଲା ପରେ ସେ ବାବ୍ରି ମସଜିଦକୁ ଭଙ୍ଗାଗଲା ଏବଂ ସେଠି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଏବେ ଏମିତି କିଛି ପ୍ରମାଣ ମିଳିଛି କାଶୀରେ ଥିବା ଜ୍ଞାନାପି ମସଜିଦ, ଯାହାକୁ ଦେଖିଲା ପରେ ଆପଣ ବି କହିବେ। ଟିକେ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି ଭାଇ, ଟିକେ ଟିକେ ଜଷ୍ଟ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିଠୁ ପାଖାପାଖି ବର୍ଷେ ତଳ କଥା, ଯେତେବେଳେ ଜ୍ଞାନାପି ମସଜିଦରୁ ମିଳିଥିଲା ଗୋଟେ ଶିବଲିଙ୍ଗ। ହଁ ସାଙ୍ଗମାନେ, ମସଜିଦରୁ ଶିବଲିଙ୍ଗ। ହିନ୍ଦୁ ସମ୍ପ୍ରଦାୟ ଲୋକମାନେ କଥା ଜାଣିଲେ ସେମାନେ ଯାଇ ସୁପ୍ରିମକୋର୍ଟରେ ଏହାକୁ ନେଇ କେସ୍ କଲେ। ତାଙ୍କ କହିବା ଅନୁସାରେ ଏଇଟା ଗୋଟେ ହିନ୍ଦୁ ମନ୍ଦିର ଥିଲା ଯାହାକୁ ଭାଙ୍ଗି ଆଜି ମସଜିଦ ତିଆରି କରାଯାଇଛି। ସତରେ ତ ଏଇଟା ହିଁ ସତ କଥା। ଆଉ ତାପରେ ସୁପ୍ରିମକୋର୍ଟ କ'ଣ କଲା ନା, ଏଏସ୍ଆଇ ଟିମ୍କୁ ସେଇଠିକି ପଠାଇଲା ପୁରାପୁରି ତଦନ୍ତ କରିବା ପାଇଁ। ଏଏସ୍ଆଇ ରିପୋର୍ଟ ଅନୁସାରେ ଏବେ ଯେଉଁଠି ଜ୍ଞାନାପି ମସଜିଦ ଅଛି, ସେଠି ଆଗରୁ ଗୋଟେ ବିଶାଳକାୟ ହିନ୍ଦୁ ମନ୍ଦିର ଥିଲା ଯେଉଁଟାକୁ ଭାଙ୍ଗି ଆଜି ସେଠି ଜ୍ଞାନାପି ମସଜିଦ ତିଆରି କରାଇଛନ୍ତି। ତ ତାଙ୍କ କହିବା ଅନୁସାରେ ସେ ଯେଉଁ ପିଲର ଗୁଡ଼ିକ, ମାନେ ସେ ଯେଉଁ ଜ୍ଞାନାପି ମସଜିଦର ପିଲର ଗୁଡ଼ିକ, ଆକ୍ଚୁଆଲି ସେ ମସଜିଦର ନୁହଁ, ସେଇଟା ହେଲା ହିନ୍ଦୁ ମନ୍ଦିରର, ଯାହାକୁ ଖାଲି ମଡିଫାଇ ଆଉ ଚୂନ ମାରିକି ସେଥିରେ ମସଜିଦ ତିଆରି କରିଦେଇଛନ୍ତି। ବା ଭାଇ, ମନ୍ଦିର ସ୍ତମ୍ଭରେ ମସଜିଦ ମାନିବାକୁ ପଡ଼ିବ। ଆଉ ବି ଏମିତି 30ରୁ ଅଧିକ ପ୍ରମାଣ ମିଳିଛି ଯାହାକୁ ଦେଖିଲା ପରେ ସ୍ପଷ୍ଟ ଜଣାପଡ଼ୁଛି କି ସେଠି ଗୋଟେ ହିନ୍ଦୁ ମନ୍ଦିର ଥିଲା, ଆଉ ଯାହାକୁ ଭାଙ୍ଗି ଆଜି ସେଠି ଜ୍ଞାନାପି ମସଜିଦ ତିଆରି କରାଯାଇଛି। କଥାରେ ନାହିଁ, ଜେସି କର୍ନି ବେଶି ଭର୍ନି, ମାନେ ଯେମିତି କରିବ ସେମିତି ପାଇବ। ଗୋଟେ କଥା ହେଲା, ଇତିହାସର ପୁନରାବୃତ୍ତି ହୁଏ, ଆଉ ଆଜି ସେ ଟାଇମ୍ ଆସିଯାଇଛି। ଗୋଟେ କଥା ହେଲା, ସେତେବେଳେ ମୋଗଲମାନେ କ'ଣ କରୁଥିଲେ ନା, ମନ୍ଦିର ଭାଙ୍ଗି ସେଠି ମସଜିଦ ତିଆରି କରୁଥିଲେ, ଆଉ ଆମର ଏଇ ଟାଇମ୍ ଆସିଛି ଯେତେବେଳେ ସେଇ ମସଜିଦକୁ ଭାଙ୍ଗିକି ସେଇଠି ମନ୍ଦିର ତିଆରି ହେଉଛି। ଏବେ କଥା ହେଲା, ଆପଣମାନେ କ'ଣ କହୁଛନ୍ତି, ସେଠି ମନ୍ଦିର ହେବା କଥା କି ନାହିଁ? ଏକଥା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଚାହୁଁଛନ୍ତି ଏ ଭିଡ଼ିଓଟା ସମସ୍ତଙ୍କ ପାଖକୁ ଯାଉ, ତାହେଲେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସେମାନେ। ଜୟ ଜଗନ୍ନାଥ।